ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଭାବୁଛି କ'ଣ ଗୋଟେ କରିବି। ପୋଟଳକୁ ଦେଖିକି ଇଚ୍ଛା ହେଲା ଆଜି ଟିକେ ପୋଟଳର ଗୋଟେ ଚିପ୍ସ ବନେଇବି। ପୋଟଳକୁ ଭଲ ଭାବେ କାଟିଦେଲି, ତା ମୁଣ୍ଡ ଗଣ୍ଡି ସବୁ ଅଲଗା କରିଦେଲି। ଏମିତି ଭଲ ଭାବେ ତା ମୁଣ୍ଡ ଗଣ୍ଡି ଅଲଗା କରିସାରିଲା ପରେ ସରୁ ସରୁ କରି କାଟି ପାଣିରେ ଟିକେ ଧୋଇବା ପାଇଁ ଛାଡ଼ିଦେଲି। ଧୋଇ ସାରି ସେଥିରେ ବେସନ, ଭୃଷଙ୍ଗ ପତ୍ର, ଲୁଣ ଫୁଣ ପକାଇ କଡ଼େଇରେ ପକାଇ ଭଲ ଭାବେ ଛାଣିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାପରେ ଟିକେ ପ୍ଲେଟ୍ରେ କାଢ଼ି ଆଣିଲି। ଆପଣମାନଙ୍କୁ ଟିକେ ଦେଖିବାକୁ ଟିକେ ଭଲ ସ୍ଲୋ ମୋସନ୍ରେ ପକାଇଲି। ବଢ଼ିଆ ଦେଖାହେଉଛି ନା? ଖାଇବାକୁ ଇଚ୍ଛା ହେଉଛି? ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ପଖାଳ ବାଢ଼ି ଆଣିଲେ, ତା ସାଙ୍ଗେ ଟିକେ ଲଙ୍କା ଟିକେ ଚକୁଟି ଦେଲି। ଆଉ ଲଙ୍କାରେ ଟିକେ ତୋରାଣି ପକାଇଦେଲେ, ତା ସାଙ୍ଗରେ ଟିକେ କାକୁଡ଼ି ରଖିଲି। କାକୁଡ଼ି ରଖିସାରି ଯେଉଁ ଛାଣିଥିଲି ପୋଟଳ ତାକୁ ଟିକେ ଆଣିଲି। ତା ସାଙ୍ଗରେ ଆଣିଲି ଆଳୁ ଭଜା ଟିକେ ଆଣିଲି। ତା ସାଙ୍ଗରେ ଆଚାର ଟିକେ, ଖଟା ମିଠା ଆଚାର ଟିକେ ଆଣିଲି। ଓଃ କି ଟେଷ୍ଟ! କିଏ ଖାଇବେ? ଜଲ୍ଦି ଜଲ୍ଦି ଆସନ୍ତୁ।